ମମି ଆସିଥିଲା ମୋତେ ଦେଖା କରିବାକୁ ଆଉ ମୋର ଇଚ୍ଛା ହେଲା ବରା ଖାଇବାକୁ। ସେଥିପାଇଁ ମମି ମୋ ପାଇଁ ବନେଇଲା ବରା ଆଉ ଘୁଗୁନି। ଚାଲନ୍ତୁ ଦେଖିବା ମମି କେମିତି ବନେଇଲା ବରା ଘୁଗୁନି। ମଟରକୁ ସିଝେଇକି ରଖିଦେଇଥିଲି। ତେଲରେ କିଛି ଜିରା ଆଉ ଡାଲଚିନି ଆଉ ପିଆଜ ପକାଇ ତାକୁ ଭଲ ଭାବରେ ଭାଜିଦେବା। ତାପରେ ଅଦା, ରସୁଣ ଆଉ ଡାଲଚିନି, ତେଜପତ୍ରର ଗୋଟେ ପେଷ୍ଟ ବନେଇଥିଲି, ତାକୁ ଦେଇଦେଲି। ତାପରେ ମଟର ସିଝାରୁ ବଡ଼ ଅଳେଇଚ ଆଉ ତେଜପତ୍ରକୁ କାଢ଼ିଦେଲି। କାଢ଼ିକି ମସଲାରେ ଆମେ ଟମାଟୋ, ଜିରା, ଧନିଆ ଗୁଣ୍ଡ, ଚିକେନ୍ ମସଲା ଟିକେ, ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇ ତାକୁ ମସଲାକୁ ଭଲ ଭାବରେ କଷିଦେବା। କଷିଦେଲା ପରେ ମଟରକୁ ପକାଇଦେବା। ମଟର ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇ ଆମର ରେଡ଼ି ହେଇଗଲା ମଟର ଘୁଗୁନି। ବରା ପାଇଁ ଘୋଡ଼ଣୀରେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଲୁଣ, ପିଆଜ ପକାଇକି ରଖିଦେଇଥିଲେ। ତାପରେ ଖାଲି ଟିକେ ଧନିଆ ପତ୍ର ଆଉ ଅଳ୍ପ ଟିକେ ସୁଜି ତାକୁ ଛିଞ୍ଚିକି ତାପରେ ଗୋଲ ଗୋଲ କରିକି ଆମେ ତାକୁ ଛାଣିଦେବା। ଏ ପ୍ଲେଟ୍ରେ ଘୁଗୁନିକୁ ସର୍ଭ କରି ତାପରେ ବରା ଆଣି ସ୍ୱାମୀଙ୍କୁ ଦେଇଦେଲି। ଆଉ ନିଅ ଖାଇବ କହିଲି, ବରା।